କଳିଙ୍ଗରେ କମାଲ କଲେ କନ୍ଧମାଳ ଝିଅ, ଆମେ କହୁଛୁ ଓଡ଼ିଆ ଧାବିକା ଶ୍ରାବଣୀ ନନ୍ଦଙ୍କ କଥା, ଯିଏକି ଆଜି ଖେଳାଯାଉଥିବା କଳିଙ୍ଗ ଷ୍ଟାଡିୟମରେ ଆଜି ଖେଳାଯାଉଥିବା ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ ସିରିଜ୍ 3ରେ 200 ମିଟର ରେସ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି ଏବଂ ନିଜ ଇଭେଣ୍ଟରେ 24.4 ସେକେଣ୍ଡରେ ନିଜ ଟ୍ରାକ୍କୁ ଅତିକ୍ରମ କରିଛନ୍ତି। ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ଯେଉଁ ପ୍ରଦର୍ଶନ ହେଲା 200 ମିଟର ଇଭେଣ୍ଟରେ 24.40 ସେକେଣ୍ଡରେ ଆପଣ ଅତିକ୍ରମ କଲେ, ପ୍ରଦର୍ଶନକୁ ନେଇ କେତେ ଉତ୍ସାହିତ ଅଛନ୍ତି ନା ଆହୁରି ଇମ୍ପ୍ରୁଭମେଣ୍ଟ କରିବାର ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି? ଫାର୍ଷ୍ଟ ଧନ୍ୟବାଦ ଜଣାଉଛି ଆପଣଙ୍କୁ, ଆପଣଙ୍କ ଟିମ୍କୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ରିଲାଏନ୍ସ ସ୍ପୋର୍ଟସ୍କୁ, ଯେଉଁମାନେ ଯାହାର କି ଫେସିଲିଟିଜ୍ ଆଉ ସପୋର୍ଟ ଏତେ ରହିଛି ଓଡ଼ିଶାରେ। ଆଉ ଫାର୍ଷ୍ଟ ମୋର 2017 ପରେ କମ୍ପିଟିସନ୍ ଏଠି ମୁଁ ଓଡ଼ିଶାରେ କଲି, ତ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ଡେଫିନେଟଲି ବେଷ୍ଟ ପରଫର୍ମାନ୍ସ କରିବା ପାଇଁ ଚାହୁଁଥିଲି। ବଟ୍ ଆଜି ୱିଣ୍ଡ ରେସ୍ଟା ସାମ୍ନାରୁ ଥିଲା, ସୋ ଆଇ ୱାଜ୍ ନଟ୍ ଥିଙ୍କିଂ ଅଫ୍ ଟାଇମିଂ, ବିକଜ୍ ଅଲରେଡ଼ି ମୁଁ ଜାଣିଥିଲି ଯେ ବେଷ୍ଟ ଟାଇମିଂ କରିପାରିବି। ବସ୍ ଆଇ ୱାଜ୍ ଫୋକସିଂ କି ମୁଁ କେମିତି ଟେକ୍ନିକ୍ଟା ବେଟର୍ କରିବି। ଆଉ ମୋତେ ରନିଂ କରିବା ସମୟରେ ଭଲ ଫିଲ୍ ହେଉଥିଲା, ଯେହେତୁ ମୁଁ ଫାର୍ଷ୍ଟ ଆସିଲି ସେଥିପାଇଁ ମୁଁ ବହୁତ ଥ୍ୟାଙ୍କଫୁଲ। ଆଉ କିନ୍ତୁ ସାଟିସ୍ଫାଏଡ଼୍ ନାହିଁ, କାରଣ ବେଷ୍ଟ ଟାଇମିଂ କରିପାରୁନି, ତ ଡେଫିନେଟଲି ଆଟମସ୍ଫିୟର୍ ବହୁତ ସପୋର୍ଟିଭ୍ ଥିଲା। ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ 4 ବର୍ଷ ଯାଇ ପ୍ରଶିକ୍ଷଣ ନେଲେ ଜାମାଇକାରେ, କ'ଣ କ'ଣ ସବୁ ପ୍ରଦର୍ଶନ ନାହିଁ ଆପଣଙ୍କ ଇମ୍ପ୍ରୁଭମେଣ୍ଟ ହେଲା, ବିଶେଷ କରି ଟେକ୍ନିକାଲି କେଉଁ କେଉଁ ଜିନିଷରେ ଆପଣ ସାଉଣ୍ଡ ହେଲେ ବୋଲି ଭାବୁଛୁ? ଡେଫିନେଟଲି ଟେକ୍ନିକାଲି ସେମାନେ ବହୁତ ବେଟର, ଟ୍ରେନିଂ ତ ସମସ୍ତେ କରୁଛନ୍ତି, ସମସ୍ତେ ହାର୍ଡ଼ୱାର୍କ କରୁଛନ୍ତି, ବଟ୍ ଡିଫରେନ୍ସ କ'ଣ ରହୁଛି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଇଟା ଆଜ୍ ଏ ଇଣ୍ଡିଆନ୍ ଆମେ ସ୍ପ୍ରିଣ୍ଟିଂରେ ଏତେ ବେଟର୍ ହେଇନି ଏପର୍ଯ୍ୟନ୍ତ, ୱାର୍ଲଡ଼ ଲେଭେଲରେ ଏତେ ବେଟର୍ ପରଫର୍ମାନ୍ସ ନାହିଁ, ତ ମୁଁ ଚାହୁଁଥିଲି ଗୋଟେ ଆଉଟ୍ ଅଫ୍ ବକ୍ସ ଥିଙ୍କ କରିକି ବାହାରେ ଯାଇକି ଟ୍ରେନିଂ କରିବା ପାଇଁ, ସେମାନଙ୍କ ଭିତରେ ଆମ ଭିତରେ ଡିଫରେନ୍ସ ଜାଣିବା ପାଇଁ। ମୋତେ ବହୁତ କିଛି ଶିଖିବାକୁ ମିଳିଥିଲା ଆଉ ସେଇଟା ମୁଁ ଏଠି ଟେକ୍ନିକାଲି ଆପ୍ଲାଏ କରିବା ପାଇଁ ଟ୍ରାଏ କରୁଛି। ମ୍ୟାଡ଼ାମ, ଯଦି ଦେଖିବା ଦୀର୍ଘ ଦିନ ପରେ ଆପଣ କଳିଙ୍ଗ ଷ୍ଟାଡିୟମ ଟ୍ରାକ୍କୁ ଫେରିଛନ୍ତି, ପୂର୍ବରୁ ଯଦି ଦେଖିବା ସେତେବେଳର ଯାହା ଇନଫ୍ରାଷ୍ଟ୍ରକ୍ଚର୍ ଆଉ ଏବେ ଇନଫ୍ରାଷ୍ଟ୍ରକ୍ଚର୍, କ'ଣ କିଛି ତାରତମ୍ୟ ଦେଖୁଛନ୍ତି ନା ଆହୁରି ବି ଇନଫ୍ରାଷ୍ଟ୍ରକ୍ଚର୍ର ଉନ୍ନତି ହେବାର ଆବଶ୍ୟକତା ରହିଛି? ସେଇଟା ଆପଣ ବି ଥିବେ ଆଗରୁ, ଆପଣ ବି ଦେଖିଥିବେ କଳିଙ୍ଗ ଷ୍ଟାଡିୟମର ସିଚୁଏସନ୍ କ'ଣ ଥିଲା। ଆଉ ଏବେ ଡେଫିନେଟ୍ଲି ମୁଁ କହିବି, ମୋ ତରଫରୁ ମୁଁ କହିବି ଇଟ୍ ଇଜ୍ ଏ ୱାର୍ଲଡ କ୍ଲାସ୍ ଫେସିଲିଟି। ଆଇ ଫିଲ୍ ରିଏଲି ଏକ୍ସାଇଟେଡ଼୍ ଟୁ ସି ଅଲ୍ ଦିସ୍, କି ଟ୍ରାକ୍ ହଉ, ରିକଭରି ସେଣ୍ଟର ହଉ, ଟେକ୍ନିକାଲି ଆକ୍ସେପ୍ଟ ହଉ, ସବୁକିଛିରେ ବହୁତ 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 ଚେଞ୍ଜେସ୍ ଆସିଛି। ଆଥଲିଟ୍ମାନଙ୍କୁ ସେଇଟା ବହୁତ ହେଲ୍ପ ହେବ ଆଉ ସପୋର୍ଟିଭ୍ ମଧ୍ୟ। ବହୁତ ଭଲ ଲାଗୁଛି ଯେ ଯେତେବେଳେ ମୁଁ ବାହାରୁ ଆସିକି ଏଠି ମୋତେ ରିଲାଏନ୍ସ ସ୍ପୋର୍ଟସ୍ରେ ରହିବା ପାଇଁ ଫେସିଲିଟି ମିଳିଲା, ସବୁକିଛିରେ ମୋତେ ଫୁଲ୍ଫିଲ୍ ଫିଲ୍ ହେଇଛି। ସୋ ଡେଫିନେଟ୍ଲି ବହୁତ ଚେଞ୍ଜେସ୍ ଆସିଛି ଆଉ ସେଇଟା ଫ୍ୟୁଚର୍ ଆଥଲିଟ୍ମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ ମୁଁ ଆଶା କରୁଛି। ନିଶ୍ଚୟ 24th 100 ମିଟର ଆସୁଛି, ସେଥିରେ ମୁଁ ପାର୍ଟିସିପେଟ୍ କରୁଛି। ନେକ୍ସଟ ମନ୍ଥରେ ଇଣ୍ଟରଷ୍ଟେଟ୍ ଅଛି, ସେଥିରେ ମୁଁ ପାର୍ଟିସିପେଟ୍ କରୁଛି। ଦିସ୍ ଇଜ୍ ଲାଇକ୍ ୱାର୍ମ ଅପ୍ କମ୍ପିଟିସନ୍ ଫର୍ ମି, ଆମ୍ ଜଷ୍ଟ ଗେଟିଂ ଦ ସ୍ପିଡ୍ ଆଣ୍ଡ ଟ୍ରାଏ ଟୁ ଫିଲ୍ ଦ ୱେଦର, ଫିଲ୍ ଦ ଆଟ୍ମୋସ୍ଫିୟର୍, ଫିଲ୍ ଦ ଆଥଲିଟ୍ସ, ବିକଜ୍ ଆଇ ରିଏଲି ଥିଙ୍କ୍ ଇଟ୍ ଇଜ୍ ଇଣ୍ଡିଆନ୍ ଅଲ୍ସୋ ଦେ ୱେ ଟ୍ରେନିଂ, ସେମାନେ ମଧ୍ୟ ଟ୍ରେନିଂ କରୁଥିଲେ, ସେମାନେ ମଧ୍ୟ କମ୍ପିଟେଟିଭ୍। ସୋ ଡେଫିନେଟ୍ଲି ମୁଁ ଫ୍ୟୁଚର୍ରେ ବେଷ୍ଟ ପରଫର୍ମାନ୍ସ କରିବା ପାଇଁ ଟ୍ରାଏ କରୁଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଆଲୋଚନା କରିଥିବାରୁ। ଯେହେତୁ ଏବେ ଦେଖୁଥିଲେ ଆମ ସହିତ ଥିଲେ ଓଡ଼ିଆ ଧାବିକା ଶ୍ରାବଣୀ ନନ୍ଦ, ଯାହାକି ଆମେ ତାଙ୍କ ସହ ଆଲୋଚନା କରୁଥିଲୁ, ଯେଉଁ ପ୍ରଦର୍ଶନ ସେ ଆଜି ଦୀର୍ଘ ଦିନ ପରେ ଫେରିକି କଳିଙ୍ଗ ଷ୍ଟାଡିୟମରେ ଦେଇଛନ୍ତି। ପ୍ରଦର୍ଶନରେ ବିଶେଷ ଭାବେ ଖୁସି ନାହାନ୍ତି, କାରଣ ତାଙ୍କର ଯେଉଁ ପୂର୍ବ ରେକର୍ଡ଼ ଥିଲା ସେ ରେକର୍ଡ଼ ବର୍ତ୍ତମାନ ସୁଦ୍ଧା ସେ ରଖିପାରିନାହାନ୍ତି, ଏବଂ ସେ ଗୋଟେ ପ୍ରକାର ଯେଉଁ ଜାମାଇକାରେ ଟ୍ରେନିଂ ନେଇଥିଲେ ତାହାର ଟ୍ରେନିଂର ନିହାତି ଭାବେ ତାଙ୍କ ଖେଳରେ ଅନେକ ଇମ୍ପ୍ରୁଭମେଣ୍ଟ ହୋଇଛି ବୋଲି ସେ ମଧ୍ୟ କହିଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ଇଭେଣ୍ଟଗୁଡ଼ିକ ଆସୁଛି ସେ ଇଭେଣ୍ଟଗୁଡ଼ିକ ପାଇଁ ସେ ବର୍ତ୍ତମାନ ଏବେ ପ୍ରସ୍ତୁତ ହେଉଛନ୍ତି, ଏବଂ ଆଗାମୀ ଇଭେଣ୍ଟଗୁଡ଼ିକରେ ସେ ମଧ୍ୟ ତାଙ୍କର ଦମ୍ ଦେଖାଇବେ ବୋଲି ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।